ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ବବିତା ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ବବିତା ରେସିପିକୁ। ଆଜି ଏକ ନୂଆ ରେସିପି ଆପଣମାନଙ୍କ ସହ ସେୟାର କରିବି। ଚାଲନ୍ତୁ ଦେଖିନେବା। ରେସିପିଟି ଦେଖିବା ଆଗରୁ ଯେଉଁମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ କ୍ଲିକ୍ କରନ୍ତୁ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇବା ପାଇଁ। ଆଉ ଲାଇକ୍ କରିବାକୁ ଜମା ଭୁଲିବେନି। ଆଜି ମୁଁ ନେଇକି ଆସିଛି ଏକ ଶାଗ ରେସିପି। ଶାଗଟି ହେଉଛି ଲାଉ ଶାଗ। ମସୁରୀ ଡାଲି ସହ ଲାଉ ଶାଗ କେମିତି କରାଯାଏ, ଆଜି ମୁଁ ଆପଣମାନଙ୍କୁ ଦେଖେଇବି। ଲାଉ ଶାଗଟା ବହୁତ ଟେଷ୍ଟ ବି ଲାଗେ ଖାଇବାକୁ। ଚାଲନ୍ତୁ, ନୂଆ ଷ୍ଟାଇଲରେ ଆଜି ଆମେ ଲାଉ ଶାଗ କରିବା। ହେଲେ ଏ ଲାଉ ଶାଗ ପାଇଁ କ'ଣ ଦରକାର, ଚାଲନ୍ତୁ ଦେଖିନେବା। ଲାଉ ଶାଗ, ମସୁରୀ ଡାଲି, ବାଇଗଣ, ଆଳୁ, ପିଆଜ, ରସୁଣ, କଞ୍ଚା ଲଙ୍କା, ହଳଦୀ ଗୁଣ୍ଡ, ଲୁଣ, ଜିରା ଭଜା ଗୁଣ୍ଡ, ଗୋଟା ଜିରା, ରୋଷେଇ ପାଇଁ ସୋରିଷ ତେଲ। ଲାଉ ଶାଗ ପାଇଁ ଏଇଠି ଲାଉ ଶାଗକୁ କାଟି ନେଇଛେ। ଲାଉ ଶାଗର ଡାଙ୍ଗ ଆଉ ପତ୍ର ସହ କାଟି ନେବା। ଡାଙ୍ଗକୁ ବେଶୀ ବଡ଼ କରିବାନି, ମିଡ଼ିୟମ୍ ସାଇଜ୍ କରିକି ଏଇଠି ମୁଁ କାଟି ନେଇଛି। ଏବେ ନେଇଛେ ଗୋଟେ ଆଳୁ। ଆଳୁକୁ ବେଶୀ ପତଳା କରିବାନି, ମିଡ଼ିୟମ୍ ସାଇଜ୍ର କରିକି ଏମିତି ଆପଣମାନେ ଦେଖିକି ଜାଣିପାରୁଥିବେ ମୁଁ ଆଳୁଟାକୁ କେଉଁ ସାଇଜ୍ରେ କାଟି ନେଇଛି। ଏମିତି ସାଇଜ୍ରେ କାଟି ନେବେ। ଏଇଠି ଗୋଟେ ବାଇଗଣ ନେଇଛି। ବାଇଗଣଟାକୁ ବି ବେଶୀ ମୋଟା କରିନି କିମ୍ବା ବେଶୀ ପତଳା କରିନି, ଏଇ ସେପ୍ରେ କାଟି ନେବେ। ଆଉ ନେଇଛେ କିଛି ସିଝା ହେଇଥିବା ମସୁରୀ ଡାଲି। ମସୁରୀ ଡାଲିକୁ ବେଶୀ ସିଝେଇବେନି, ଅଧା ସିଝେଇବେ। ଦେଖିକି ଜାଣିପାରୁଥିବେ ମୁଁ ଡାଲିଟା କେତିକି ସିଝେଇଛି। ଏବେ କଢ଼େଇ ବସେଇ ଦେଇଛି। କଢ଼େଇରେ ଦେଇଦେବା 1 ଚାମଚ ସୋରିଷ ତେଲ। ତେଲରେ ଦେଇଦେବା ହାଫ୍ ଚାମଚ ଜିରା। ଏବେ ଦେଇଦେବା ହାଫ୍ ଚାମଚ ରସୁଣ। ରସୁଣକୁ ଟିକେ ଫ୍ରାଏ କରିସାରିଲା ପରେ ଏବେ ଦେଇଦେବା ପିଆଜ। ଗୋଟେ ପିଆଜକୁ ସରୁ ସରୁ କରି କାଟି ନେଇଛେ। ପିଆଜଟା ଜଷ୍ଟ ଟିକେ ଫ୍ରାଏ କରି ନେବା। ପିଆଜ ଫ୍ରାଏ ହେଇଗଲା। ଏବେ ଦେଇଦେବା କଞ୍ଚା ଲଙ୍କା। ଲଙ୍କାଟା ଆପଣଙ୍କ ଟେଷ୍ଟ ଅନୁସାରେ ନେବେ। ଏବେ ଦେଇଦେବା ଆଳୁ, ବାଇଗଣ। ଆଳୁ ଆଉ ବାଇଗଣ ଦେଇ ଦେଇଛେ। ଏବେ ଆଳୁ ଆଉ ବାଇଗଣକୁ ଟିକେ ମିକ୍ସ କରି ନେବା। ଏବେ ଦେଇଦେବା ଶାଗ। 1 ଚାମଚ ହଳଦୀ, ଏଇଠି 1 ଚାମଚ ଲୁଣ ଦେଇଛି। ଲୁଣ ଯଦି ଦରକାର ହେଉଛି ପରେ ଦେବା, ଏବେ ଦେବାନି, କାହିଁକିନା ଶାଗଟା କମିଗଲା ପରେ ଲୁଣିଆ ହେଇଯାଏ। ସେଥିପାଇଁ ଏବେ କମ୍ ଦେବେ ଲୁଣ। ଦେଖିପାରୁଥିବେ ଶାଗରୁ କେତେ ପାଣି ବାହାରିଛି। ଏବେ ଆମେ କ'ଣ କରିବା? 5 ମିନିଟ୍ ପାଇଁ କଭର୍ କରିନେବା, ଗ୍ୟାସ୍ର ଫ୍ଲେମ୍ ମିଡ଼ିୟମ୍ ରଖିକି। ହେଇଗଲା 5 ମିନିଟ୍। ଦେଖନ୍ତୁ, ଯେତିକି ପାଣି ବାହାରିଥିଲା ଶାଗରୁ, ପାଣି ଆଉ ନାହିଁ, ଶୁଖିଯାଇଛି। ଏବେ କଷି ନେବା। ଏବେ ଦେଇଦେବା ଡାଲି। ଡାଲିଟା ଆପଣ ଶାଗର କ୍ୱାଣ୍ଟିଟି ହିସାବରେ ନେବେ। ଅଳ୍ପ ଡାଲି ଦେବେ, ବେଶୀ ଦେବେନି। ଏବେ ଡାଲି ଦେଇକି ଆଉ ଟିକେ କଷି ନେବା। ଏଇଠି ଆମେ ହାଫ୍ କପ୍ ପାଣି ଦେଇ ଦେଇଛେ। ବାଇଗଣଟା ବି ପ୍ରାୟ ସିଝି ଆସିଲାଣି, ଶାଗ ବି ସିଝିଗଲାଣି। ଖାଲି ଆଳୁ ଆଉ ଡାଙ୍ଗଟା ସିଝିବା ପାଇଁ ଯେତିକି ପାଣି ଦରକାର, ସେତିକି ପାଣି ଦେବେ। ଏବେ ଆମେ 10 ମିନିଟ୍ ପାଇଁ କଭର୍ କରିନେବା। ହେଇଗଲା 10 ମିନିଟ୍। ବାଇଗଣଟାକୁ ଭଲ ଭାବରେ ଶାଗ ସହିତ ମିକ୍ସ କରିଦେବା, ବାଇଗଣଟା ଗୋଟା ନ ରୁହେ। ଆଳୁ ସିଝି ଯାଇଛି, ମାନେ ଶାଗ ହେଇଯାଇଛି। ଏବେ ଦେଇଦେବା ଭଜା ହେଇଥିବା ଜିରା ଗୁଣ୍ଡ। ଦେଖିପାରୁଥିବେ ପାଣି ଶୁଖିଯାଇଛି। ଏଥିରେ ପାଣିଆ କଲେ ଭଲ ଲାଗେ ନା, ଏମିତି ଶୁଖିଲା ଟାଇପ୍ର କରିବେ, ଦେଖିବେ ବହୁତ ଟେଷ୍ଟ ଲାଗେ। ଲାଉ ଶାଗ ଏମିତି କରିକି ଖାଆନ୍ତୁ, ଦେଖିବେ ବହୁତ ଟେଷ୍ଟ ଲାଗେ। ନୂଆ ଷ୍ଟାଇଲରେ ଲାଉ ଶାଗ କେମିତି ହେଇଛି, ମୋତେ କମେଣ୍ଟ କରିକି ନିଶ୍ଚିନ୍ତ ଜଣାଇବେ। ମୋର ଏଇ ରେସିପିଟି ଯଦି ଆପଣମାନଙ୍କୁ ଭଲ ଲାଗେ, ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ। ଫେସବୁକ୍ ପେଜ୍କୁ ମଧ୍ୟ ଲାଇକ୍ କରିବେ। ଆପଣମାନେ କେଉଁ ଟାଇପ୍ର ରେସିପି ଦେଖିବାକୁ ପସନ୍ଦ କରୁଛନ୍ତି, ମୋତେ କମେଣ୍ଟ ବକ୍ସରେ ଜଣାଇବେ। Thank you.